ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ କୁରୁଳିଆ ଥାନା ଆଶ୍ରମରେ ରାତି 3 ସମୟରେ ହାତୀ ପଶି ବ୍ୟାପକ କ୍ଷୟକ୍ଷତି କରିଛି। ଏହା ସହ ଅନ୍ତେବାସୀଙ୍କ ପାଇଁ 10-12 ବସ୍ତା ଚାଉଳ ଖାଇଯାଇଥିବାରୁ ଜନ ଅସନ୍ତୋଷ ତେଜିବାର ଲାଗିଛି। ଜଙ୍ଗଲ ବିଭାଗ ହାତୀ ଘେଉଡ଼ାଇବା ପାଇଁ ବ୍ୟାପକ କୌଶଳ ସହିତ ସୁରକ୍ଷା ବ୍ୟବସ୍ଥା କରୁଥିବା କହୁଥିଲା ବେଳେ ବାରମ୍ବାର ଜନବସତି ଆଡ଼କୁ ହାତୀ ପଶି ଆସୁଥିବା ନେଇ ଅସନ୍ତୋଷ ତେଜିଛି। ଜଙ୍ଗଲ ବିଭାଗ ଏହି ଘଟଣା ଉପରେ କେତେ ତତ୍ପର ଦେଖାଉଛି ତାହାକୁ ଦେଖିବାକୁ ବାକି ରହିଲା। ସନାତନ ନାୟକ, ଘର ଡୁମୁରିଆ। କଂଗ୍ରେସ ଭାଇ ପାଖରେ ଆମେ କିଛି ବର୍ଷ ହେଲା ସାହାଯ୍ୟ ସହଯୋଗ କରୁଛୁ, ଦେଶ ସେବାରେ ଲାଗିଛୁ। ପ୍ରାୟ ରାତି 3 ବେଳେ ଆସିକି ଘର ଭାଙ୍ଗିଦେଲେ, 2 ଘର ପୁରା ନଷ୍ଟ କରିଦେଇଛନ୍ତି। ପାଚେରୀ ଦୁଇପଟେ, ପୂର୍ବ ପଶ୍ଚିମ ଦୁଇପଟେ ଭାଙ୍ଗି ଦେଇଛନ୍ତି। ଜଙ୍ଗଲ ବିଭାଗ କିଛି ପଦକ୍ଷେପ ନେଉନାହିଁ, ଜଙ୍ଗଲ ବିଭାଗ ହାତୀ ପଛରେ ରହୁନାହାନ୍ତି। ସେମାନଙ୍କୁ ବାରମ୍ବାର ଫୋନ୍ କଲା ସତ୍ତ୍ୱେ ସେମାନେ ଆସୁନାହାନ୍ତି। ଏଭଳି ମାନେ ଯେଉଁ କେବଳ ଆଶ୍ରମ କଥା ମୁଁ କହିବି ନାହିଁ, ଜଣେ ଲୋକସେବକ ହିସାବରେ ସର୍ବଭାରତୀୟ ସ୍ତରରେ କାମ କରୁଥିବା ଲୋକସେବକ ହିସାବରେ ମୁଁ ଏତିକି ଦାବି କରିବି ଯେ ଜନସାଧାରଣଙ୍କ ଯେଉଁ ନୀତି ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ହାତୀମାନଙ୍କ ଦ୍ୱାରା, ବନ୍ୟପ୍ରାଣୀମାନଙ୍କ ଦ୍ୱାରା, ସେତାକୁ କେମିତି ରୋକାଯାଇପାରେ ସେଥିରେ ମଧ୍ୟ ସେମାନେ ସଜାଗ ରହନ୍ତୁ। କରଞ୍ଜାରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।